ପଞ୍ଚାୟତ ଗେଟ୍ ନିର୍ମାଣକୁ ନେଇ ଗୋଷ୍ଠୀ ସଂଘର୍ଷ, ଉଭୟ ପକ୍ଷରୁ ଥାନାରେ ଏତଲା। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବାଣିତିଆ ପଞ୍ଚାୟତର ଗେଟ୍ ନିର୍ମାଣ ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। 2 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପଞ୍ଚାୟତ ଗେଟ୍ କାର୍ଯ୍ୟ ଆରମ୍ଭ ହୋଇଥିଲା, ତେବେ ବିବାଦ ଉପୁଜିବାରୁ କାର୍ଯ୍ୟକୁ ବନ୍ଦ ରଖିଥିଲେ ସ୍ଥାନୀୟ ଲୋକେ। ଆଜି ପୁନଶ୍ଚ ଗେଟ୍ କାର୍ଯ୍ୟ ଆରମ୍ଭ ହେବାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ 2ଟି ଲିଖିତ ଏତଲା ଦିଆଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।